ମମତାଙ୍କୁ ଇସିଙ୍କ ଛାଟ। ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟିକାରୀ ମନ୍ତବ୍ୟ ଦେଇ ଅଡୁଆରେ ମମତା। ମୁସଲମାନମାନଙ୍କ ଭୋଟ ବିଭାଜିତ ନ କରିବାକୁ କହିଥିଲେ ମମତା। ମମତାଙ୍କୁ କଡ଼ା ତାଗିଦ କଲା ନିର୍ବାଚନ ଆୟୋଗ। ଜବାବ ପାଇଁ 48 ଘଣ୍ଟାର ମହଲତ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ହେଲେ ଅମାନିଆ। ନିର୍ବାଚନ ପ୍ରଚାର ବେଳେ ପୁଣି ଦେଲେ ଅନୈତିକ ମନ୍ତବ୍ୟ। ଏପ୍ରିଲ 3 ତାରିଖରେ ନିର୍ବାଚନ ପ୍ରଚାର କରିବା ବେଳେ ବେଙ୍ଗଲର ମୁସଲମାନମାନଙ୍କୁ ସେମାନଙ୍କର ଭୋଟ ବିଭାଜନ ନ କରିବାକୁ ଆହ୍ୱାନ ଦେଇଥିଲେ ମମତା। ମମତାଙ୍କର ଏହି ମନ୍ତବ୍ୟ ବିରୋଧରେ ବିଜେପି ନିର୍ବାଚନ ଆୟୋଗଠାରେ ଅଭିଯୋଗ ଆଣିଥିଲେ। ତେବେ ମମତାଙ୍କର ଏପରି ମନ୍ତବ୍ୟ ରାଜ୍ୟରେ ଓ ବିଶେଷ ଭାବରେ ନିର୍ବାଚନ ପ୍ରଚାରର ମାହୋଲକୁ ବିଶୃଙ୍ଖଳିତ କରିପାରେ ବୋଲି ବିଜେପି ଓ ଅନ୍ୟ ଦଳ ତରଫରୁ ଅଭିଯୋଗ ପ୍ରକାଶ ପାଇଥିଲା। ତେବେ ସୂଚନାଯୋଗ୍ୟ ଯେ ମମତା ଓ ତାଙ୍କ ଦଳ ଟିଏମ୍ସି ତରଫରୁ ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି କରାଯାଉଥିବାର ଖବର ମଧ୍ୟ ଆସିଛି। ପୂର୍ବରୁ ନନ୍ଦୀଗ୍ରାମ ନିର୍ବାଚନ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କୁ ଆକ୍ରମଣ କରିବାର ଚେଷ୍ଟା ସହିତ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜାର ଖବର ମଧ୍ୟ ଆସିଛି। ପଶ୍ଚିମବଙ୍ଗରେ ବିଜେପିର ଦବଦବା ଦେଖିବା ପରେ ମମତାଙ୍କୁ ତାଙ୍କର ପରାଜୟର ଭୟ ଆତଙ୍କିତ କରୁଛି। ଏପରି ପରିସ୍ଥିତିରେ ଭୋକ ବିକଳେ ତାଟିଆ କାମୁଡ଼ିବା ପରି ମମତା ରାଜ୍ୟର ମୁସଲମାନ ଭୋଟକୁ ହାତେଇବା ପାଇଁ ଏପରି ଅନୈତିକ ରାସ୍ତା ଆପଣାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଇସି ତରଫରୁ ଏଥର ମମତାଙ୍କୁ ତାଙ୍କର ଏପରି ବୟାନ ପାଇଁ ଆଉ ନିସ୍ତାର ମିଳିବନି। 48 ଘଣ୍ଟା ମଧ୍ୟରେ ମମତାଙ୍କୁ ଜବାବ ଦାଖଲ କରିବାକୁ କହିଛି ନିର୍ବାଚନ ଆୟୋଗ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।